କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ିରେ ପଞ୍ଚାୟତ ସ୍ତରୀୟ ଶିଶୁ ମହୋତ୍ସବ ସରଗୀ ଫୁଲ ଆୟୋଜିତ ହୋଇଯାଇଛି। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଏସ୍ଡିପିଓ ଥାନା ଅଧିକାରୀ ବାବା ଶଙ୍ଗାର ସରାଫ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ବାଲିଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ ନିକଜିନ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ପ୍ରତାପ କୁମାର ମଲ୍ଲିକ, ସମିତି ସଭ୍ୟ କରୁଣାକର ଦିଗାଲ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ନେଇ ମତ ରଖିଥିଲେ। ସରଗୀ ଫୁଲ ଭଳି କାର୍ଯ୍ୟକ୍ରମ ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ସମସ୍ତେ ଖୁସି ପ୍ରକାଶ କରିଥିଲେ। ଉତ୍ସବରେ ଭାଗ ନେଇଥିବା 13ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରକୁ ଯିବାକୁ ମନୋନୀତ ହୋଇଥିଲେ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।